କଟକ ଜିଲ୍ଲା କନ୍ଦରପୁର ଅଞ୍ଚଳରେ ଯେଉଁ ରହିଛି କୃଷି ସମବାୟ ସମିତି ସଞ୍ଚୟ ଖାତାରେ ଯେଉଁ ଜମା ଖାତା ରହିଥିଲା, ହିତାଧିକାରୀମାନେ ମଧ୍ୟ ଏଠାରେ ତାଙ୍କର ଜମା ଟଙ୍କା ରଖିଥିଲେ ଏବଂ କନ୍ଦରପୁର ସମବାୟ ସମିତି ସଞ୍ଚୟ ଖାତାରେ ଯେଉଁମାନେ ପଇସା ରଖିଥିଲେ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବା ପାଇଁ ଚାହିଁଲେ ଯେ ତାଙ୍କ ଆକାଉଣ୍ଟରେ ଯେଉଁମାନେ ଯେତିକି ପଇସା ରଖିଥିଲେ ସେତିକି ପଇସା ନାହିଁ ଏବଂ ଯେତେବେଳେ ସେମାନେ ଆସିଥିଲେ ତାଙ୍କ ଜମା ଖାତାରେ ପଇସା ଉଠାଇବା ପାଇଁ ଆସିଥିଲେ ସେ ସମୟରେ ସେମାନେ ଜାଣିବା ପାଇଁ ପାଇଥିଲେ ଯେ ଯେଉଁଭଳି ଭାବରେ ସେମାନେ ତାଙ୍କ ଆକାଉଣ୍ଟରେ ପଇସା ରଖିଥିଲେ ଏବଂ ସେହି ହିସାବରେ ତାଙ୍କ ଆକାଉଣ୍ଟରେ ପଇସା ନାହିଁ, କେଉଁଠି 5 ଲକ୍ଷ ତ କେଉଁଠି 10 ଲକ୍ଷ ତ ପାଖାପାଖି କହିବାକୁ ଗଲେ ପାଖାପାଖି ଏଠି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମାନେ ହେରଫେର ହୋଇଥିବା ଯାହା ଅଭିଯୋଗ କରିଛନ୍ତି ଜମାକାରୀମାନେ। ତେଣୁ ଆଜି ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ବ୍ୟାଙ୍କର କର୍ତ୍ତୃପକ୍ଷମାନେ ଯେମାନେ ରହିଥିଲେ ଜମାକାରୀମାନେ ତାଙ୍କ ଆକାଉଣ୍ଟକୁ ପଇସା ଫେରସ୍ତ କରିନଥିଲେ, ଏନେଇ ଆଜି ଭାରତୀୟ ଜନତା ପାର୍ଟି BJP ପକ୍ଷରୁ ଏକ ଗଣଧାରଣା ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ ଆକାଉଣ୍ଟଧାରୀମାନେ ରହିଛନ୍ତି ଯେପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ପଇସା ଫେରସ୍ତ କରା ନଯାଇଛି ସେ ପର୍ଯ୍ୟନ୍ତ BJPର ଏହି ଧାରଣା ଚାଲି ରହିବ। ତେଣୁ ଆମ ସହିତ ଅଛନ୍ତି BJPର କର୍ମୀମାନେ, ଅଛନ୍ତି ବରିଷ୍ଠ BJP ନେତା ଦିଲ୍ଲୀପ ମଲ୍ଲିକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା କ'ଣ କହିବେ? ଯେଉଁଭଳି ଭାବରେ କନ୍ଦରପୁର କୃଷି ସମବାୟ ଯେଉଁ ସଞ୍ଚୟ ଖାତା ରହିଛି ସେଠି ଟଙ୍କା ହେରଫେର ହେଉଛି, ଆଉ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଦାବି କରାଯାଉଛି ସେମାନଙ୍କୁ ପଇସା ଫେରସ୍ତ ପାଇଁ, କ'ଣ କହିବେ? ଦେଖନ୍ତୁ, କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର କୃଷି ସମବାୟ ସମିତି ଏକ ଆଦର୍ଶ ସମବାୟ ସମିତି, ବହୁବାର ରାଜ୍ୟର ସମବାୟ ବିଭାଗ ତରଫରୁ ମଧ୍ୟ ପୁରସ୍କୃତ ହୋଇଛି। ତେଣୁ ଏ ସମବାୟ ସମିତି ପ୍ରତି ଇଏ ଖଣ୍ଡମଣ୍ଡଳରେ ଆମର ମାନେ 10-12 ଖଣ୍ଡ ପଞ୍ଚାୟତ ସମସ୍ତେ ଭରସା ବିଶ୍ୱାସ ରଖିଛନ୍ତି। ଏଠି ମିନି ବ୍ୟାଙ୍କ ହେଲା ଏବଂ ମିନି ବ୍ୟାଙ୍କରେ ମଧ୍ୟ କୃଷକମାନେ ତାଙ୍କର ଡିପୋଜିଟ୍ ରଖିଛନ୍ତି ଏବଂ ତାଙ୍କର କିଏ ଜମି ବିକିକିରି କିଏ ଝିଅ ବାହାଘର କରିବ ବିଭିନ୍ନ ପ୍ରକାର ମଧ୍ୟ ଏଠି ବ୍ୟାଙ୍କ ଉପରେ ଭରସା କରିକିରି ଏଠି ପଇସା ରଖିଥିଲେ। ପାଖାପାଖି କେତେ ଟଙ୍କା ହେରଫେର ହୋଇଥିବ? ଯେତେବେଳେ ଦେଖାଗଲା ଯେ ଏଠି ଦୁର୍ନୀତି ହୋଇଛି ଏବଂ ଲୋକଙ୍କର ଜମା ଯେଉଁ କରିଥିଲେ ମାନେ ଜମା କଲାବେଳେ ତାଙ୍କୁ ରିସିପ୍ଟ ଦିଆଯାଇଛି କିନ୍ତୁ ବ୍ୟାଙ୍କ ଲେଜର୍ ଉଠାଯାଇନି, ଏବଂ ଯେଉଁମାନେ ବ୍ୟାଙ୍କରେ ଜମା କରିଛନ୍ତି ଫିକ୍ସ ଡିପୋଜିଟ୍ ଧର କରିଛନ୍ତି, ଫିକ୍ସ ଡିପୋଜିଟ୍ରୁ ମଧ୍ୟ ଲୋନ୍ ବି ଉଠାଯାଇଛି ତାଙ୍କୁ ମଧ୍ୟ ଜମାକାରୀଙ୍କ ଅଗୋଚରରେ ହୋଇଛି। ଏହିସବୁ କଥା ଯେତେବେଳେ ପଦାକୁ ଆସିଲା ଭାରତୀୟ ଜନତା ପାର୍ଟି ନେତୃତ୍ୱ ଏଠି ଚିନ୍ତା କଲେ, ଏଠି ମଧ୍ୟ ମାନନୀୟ ହୃଷିକେଶ ଜେନା, ଗୋକୁଳ ପ୍ରଧାନ, ଅଭୟ ସ୍ୱାଇଁ ଏବଂ ଆମେ ସମସ୍ତେ ଯାଇକରି ରାଜ୍ୟ ସମବାୟ ନିବନ୍ଧକୁ ଆମେ ଭୁବନେଶ୍ୱରରେ ଭେଟିଥିଲୁ ଏବଂ 23/9/2021 ତାଙ୍କୁ ଭେଟିଲୁ ଏବଂ କିଭଳି ଭାବରେ ଏଠି ଜମାକାରୀମାନେ ତାଙ୍କର ଜମା ଫେରିପାଇବେ ଏବଂ ଯେଉଁମାନେ ଏ ଦୁର୍ନୀତି ସମ୍ପୃକ୍ତ ସେମାନଙ୍କ ପ୍ରତି ଦଣ୍ଡବିଧାନ କରାଯିବ ଏ କଥା ଆମେ ଦାବି ରଖିଥିଲୁ ଏବଂ ଆମେ ତାଙ୍କୁ ମାସେ ସମୟ ଦେଇଥିଲୁ। ଆଜି ମାସେ ଠିକ୍ ପୁରିଲା, ଏ ପର୍ଯ୍ୟନ୍ତ କିନ୍ତୁ କିଛି ହୋଇପାରିଲାନି ବା ଜମାକାରୀମାନେ ଫେରୁଛନ୍ତି ତାଙ୍କର ଜମା ପାଉନାହାନ୍ତି, କିନ୍ତୁ ଏତିକି ହୋଇଛି ଯେ ସେ ଜିଲ୍ଲା ନିବନ୍ଧକୁ ପଠାଇଲେ, ପଠାଇଲା ପରେ ଆଜି ମାନେ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ତଦନ୍ତ ଆରମ୍ଭ ହେଲେ ମଧ୍ୟ ଆଜି ତଦନ୍ତରେ ପହଞ୍ଚିଛି 78,53,000+ ଉର୍ଦ୍ଧ୍ୱ ଟଙ୍କା ଏଥିରେ ହେରଫେର ହୋଇଛି, ଯେଉଁଟାକି ପାଖାପାଖି 1 କୋଟି ଆହୁରି ବି ମଧ୍ୟ ବାହାରିପାରେ। ଏଠି ସାଧାରଣ ଗରିବ ଲୋକ ଝାଳବୁହା ଧନ ତାଙ୍କର ଏବଂ ଯେଉଁମାନେ କିଏ ଜମି ବିକିକିରି କିଏ ଚାଷ କରିକିରି ବିଭିନ୍ନ ଉପାୟରେ କିଏ କାହାର ଝିଅ ବାହାଘର କରିବ କିଏ ନିଜର ସ୍ୱାସ୍ଥ୍ୟ ପାଇଁ ଇଏ ସମସ୍ତ କଥା ଘର କରିବ ଏଥିପାଇଁ ଡିପୋଜିଟ୍ କରିଥିଲା ତାହା ଆଜି ଏଭଳି ଭାବରେ ହରିଲୁଟ୍ ହୋଇଛି। ଏଥିରେ ନିଶ୍ଚିତ ଭାବରେ ଆମେ ଦେଖୁଛୁ ଯେ ଏ ଯେଉଁ ହରିଲୁଟ୍ ହୋଇଛି ଇଏ ହରିଲୁଟ୍ରେ ଇଏ ସାମାନ୍ୟ ଯେଉଁମାନେ ଟ୍ରେଜରର ଇଏ ସେକ୍ରେଟେରୀ ନୁହଁ, ଆ ଦେହରେ ମଧ୍ୟ ବଡ଼ ବଡ଼ିଆଙ୍କର ହାତ ଅଛି। ଏଠି ତ ବାହୁସ୍ଫୋଟ ମାରୁଛନ୍ତି ଆମର ମନ୍ତ୍ରୀ ମହୋଦୟ ସମବାୟ ମନ୍ତ୍ରୀ, କିନ୍ତୁ ସମବାୟ ମନ୍ତ୍ରୀଙ୍କ ଜିଲ୍ଲାରେ ଏବଂ ତାଙ୍କ ନିର୍ବାଚନ ମଣ୍ଡଳରେ ମଧ୍ୟ ହୋଇଛି। ସରକାର କାହିଁକି ଏଥିପାଇଁ ଠୋସ୍ ପଦକ୍ଷେପ ନେଉନାହାନ୍ତି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ଉପରେ କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ଯେଉଁ ଜମାକାରୀମାନେ ଯାହାର ଅର୍ଥ ରଖିଥିଲେ ରାଜ୍ୟ ସରକାର ନିଜେ ଏ କଥାକୁ ଦାୟିତ୍ୱକୁ ନେଇକରି ସେ ଜମାକାରୀମାନଙ୍କର ଯେଉଁ ଝାଳବୁହା ଧନ ତାଙ୍କୁ ତୁରନ୍ତ ଫେରସ୍ତ କରନ୍ତୁ। ସେଇଥିପାଇଁ ଆଜି ମାସେ ପୁରିଗଲା ପରେ ଯେତେବେଳେ ପହଞ୍ଚି ନାହିଁ ଆମେ ଆଜି ଆନ୍ଦୋଳନ ଏବଂ ଧାରଣାରେ ବସିଛୁ ଭାରତୀୟ ଜନତା ପାର୍ଟି ପକ୍ଷରୁ। ଆଗାମୀ ଦିନରେ ଆହୁରି ଭାରତୀୟ ଜନତା ପାର୍ଟି ଏ ସାଧାରଣ ଜମାକାରୀଙ୍କ ପାଇଁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ଯେଉଁଭଳି ଭାବରେ ବରିଷ୍ଠ BJP ନେତା ଦିଲ୍ଲୀପ ମଲ୍ଲିକ ପ୍ରତିକ୍ରିୟା ଦେଉଥିଲେ, ଏହା ଦୀର୍ଘ ମାସେ ହେବ ଯେଉଁ ରହିଛନ୍ତି ସମବାୟ ସମିତିର ସଞ୍ଚୟ ଖାତାରେ ଯେଉଁ ଜମାକାରୀମାନେ ରହିଛନ୍ତି ତାଙ୍କ ଆକାଉଣ୍ଟରୁ ପଇସା ବାରମ୍ବାର ଏମିତି ଅଭିଯୋଗ ହେଉଛି ଏବଂ ସେମାନଙ୍କର ଦାବି ରହୁଛି ଯେ ପର୍ଯ୍ୟନ୍ତ ଯେଉଁ ସମିତିର ସଞ୍ଚୟର ଜମା ଖାତା ଧାରୀମାନେ ଅଛନ୍ତି ଯେପର୍ଯ୍ୟନ୍ତ ତାଙ୍କର ପଇସା ଫେରସ୍ତ ହୋଇନି ସେ ପର୍ଯ୍ୟନ୍ତ BJP ତାଙ୍କ ସାଥିରେ ରହିବ, ସମସ୍ୟାର ସମାଧାନ କରିବ। ଏଥିସହିତ
ବିଜେପି ପକ୍ଷରୁ ମଧ୍ୟ ଦୀର୍ଘ ଏକ ମାସ ପୂର୍ବରୁ ଯେଉଁ ରହିଛନ୍ତି ତାଙ୍କର କର୍ମଚାରୀମାନେ ମଧ୍ୟ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ ମଧ୍ୟ ଦେଖା କରିଥିଲେ ଏବଂ ତାଙ୍କର ଯାହା ପ୍ରତିଶ୍ରୁତି ରହିଥିଲା ଏକ ମାସ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯିବା ନେଇ ସେମାନେ ମଧ୍ୟ ବିଜେପିକୁ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ଆଜି ଏକ ମାସ ପୂରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସମସ୍ୟାର ସମାଧାନ କରାଯାଇପାରିନାହିଁ ଯାହାଫଳରେ ଆଜି ବିଜେପି ଆଜି ସେହି କୃଷକ ସମବାୟ ସମିତି ସଞ୍ଚୟ ଖାତା ଯେଉଁ ରହୁଛି ସେ ତା ଆଗରେ ଧାରଣା ଦେଇଛନ୍ତି। ଏଥିସହିତ ଆମ ସହିତ କିଛି ଜମାକାରୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣଙ୍କ ନାଁ କ'ଣ କହିବେ? ମୋ ନାଁ ଜ୍ୟୋତିପ୍ରକାଶ ତ୍ରିପାଠୀ, ସିଦ୍ଧେଶ୍ୱରପୁମା ଗ୍ରାମ। କେତେ ଟଙ୍କା ଆପଣ ଜମାକାରୀ ରଖିଛନ୍ତି? ମୋର ଥିଲା 11,70,000। ଆଚ୍ଛା, ତ ପଛରେ ଜାଣି ମୁଁ ପାଇଲି କି ମୋ ଆକାଉଣ୍ଟ ଯିବା 1,65,68,000 ଟଙ୍କା ବାକି ଅଛି, 10,00,000 ଉର୍ଦ୍ଧ୍ୱ ଟଙ୍କା ମୋର ଖାତାରୁ ହଡ଼ପ ହେଇଯାଉଛି। ନାଇଁ, ମୁଁ ତ ସମ୍ବାଦପତ୍ରରୁ ଜାଣିବାକୁ ପାଇଲି। ତାପରେ ଆମର ଯେଉଁ ଅଛନ୍ତି ହୃଷି ଭାଇ, ତାଙ୍କୁ ଆଉ ଗୋକୁଳ ଭାଇଙ୍କୁ ଫୋନ୍ କଲା ପରେ ସିଏ କହିଲେ କି ନାନୀ ଆସିକି ତୁମେ ଦେଖ ନିଜ ଆକାଉଣ୍ଟ ଚେକ୍ କର। ପାଖାପାଖି 4,000 ଉପରେ ଅଛନ୍ତି, ଯେଉଁମାନଙ୍କ ବିଷୟରୁ ଯେଉଁମାନଙ୍କର ହଡ଼ପ ହେଇଛି ସେମାନଙ୍କ ପାଖରେ 200ରୁ ଅଧିକା ଲୋକଙ୍କର ହଡ଼ପ ହେଇଛି ଟଙ୍କା। ମୋର 10,16,000 ମାନେ ମୋ ଖାତା ଅନୁସାରେ ଯାଇଛି, କିନ୍ତୁ ମୋର ଯଦି 2015ରୁ ଯେତିକି ଯାଇଛି ଯଦି ତା'ର ସୁଧମୂଳ କାଲକୁଲେସନ୍ ଆଉ ଥରେ କରାଯାଏ ସେ ତା'ର ମୂଲ୍ୟ ଭାଲ୍ୟୁ ଅଧିକା ହେବ, ପାଖାପାଖି 12,00,000 ହେବ। ଯେଉଁଭଳି ଭାବରେ ଯେଉଁ ଆକାଉଣ୍ଟ ଧରି କହୁଥିଲେ ତାଙ୍କ ଆକାଉଣ୍ଟରୁ ପାଖାପାଖି 10,00,000 ଉର୍ଦ୍ଧ୍ୱରୁ ଏଠାରେ ଦୁର୍ନୀତି ହେଇଛି ଏବଂ ତାଙ୍କ ଆକାଉଣ୍ଟ ଅନୁସାରେ ତାଙ୍କ ଆକାଉଣ୍ଟରେ ଯାହା ପଇସା ରହିଛି ସେ ଉଠାଇବା ଆସିବା ପୂର୍ବରୁ ସେଠାରେ ସେତିକି ମଧ୍ୟ ପଇସା ନାହିଁ। ଆଉ ଜଣେ ଅଛନ୍ତି ଆମ ପାଖରେ ଆକାଉଣ୍ଟ ଧରି, ତାଙ୍କର ପ୍ରତିକ୍ରିୟା ରଖିବେ। ଆଜ୍ଞା, ଆପଣଙ୍କ ନାଁ କ'ଣ କହିବେ? ମୋ ନାଁ ପ୍ରିୟ ରଞ୍ଜନ ରାଉଳ, ବୁନା ଭାଇ। ଆପଣ କେତେ ଟଙ୍କା ରଖିଥିଲେ ଆକାଉଣ୍ଟରେ? ମୋର ବିଶେଷ ନାହିଁ, ଅଳ୍ପ ପଇସା ଅଛି, 10,000 ପାଖାପାଖି। ଆଚ୍ଛା, ଆପଣ ଆକାଉଣ୍ଟ ଆସିଲାବେଳକୁ ଆପଣ କେତେ ନାଁ ଆକାଉଣ୍ଟ? ମୁଁ ଚେକ୍ କରେ, ମୋତେ ହୃଷିକେଶ ଜେନା ବାବୁ ଆମର ଯିଏ ଅଛନ୍ତି ଆମର ନେତା ହୃଷି ବାବୁ ସେ ଖବର କଲେ, ମୁଁ ତେଣୁ ଆଜି ଆସିଛି ବର୍ତ୍ତମାନ। ଆଉ ମୁଁ ଏପର୍ଯ୍ୟନ୍ତ ଆକାଉଣ୍ଟ ଦେଖିନି, ଆଜି ଦେଖିବି, ହୃଷି ବାବୁଙ୍କ ଦୟାରୁ ମୁଁ ଆଜି ଆସିଛି। ଆଉ ଏଥିସହିତ ଆଉ ଜଣେ ମଉସା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବେ। ଆଜ୍ଞା, ଆପଣଙ୍କ ନାଁ କ'ଣ କହିବେ? ରତ୍ନାକର ମିଶ୍ର। ଆପଣ ଏଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ? ଆଜ୍ଞା। କେତେ ଟଙ୍କା ରଖିଥିଲେ ବ୍ୟାଙ୍କରେ? ମୁଁ 2,40,000। 2,40,000 ବର୍ତ୍ତମାନ ଆକାଉଣ୍ଟରେ କେତେ ଟଙ୍କା ଅଛି? 84,001 କମ୍ ଅଛି। ଆଚ୍ଛା, ମୋ ଆକାଉଣ୍ଟ ଆପଣ ଜାଣିବା ପାଇଁ ପାଇଲେ? ପରେ ଅଭିଯୋଗ କରିଥିଲେ, ଅଭିଯୋଗ କଲାପରେ କ'ଣ କହିଲେ ବ୍ୟାଙ୍କ କର୍ତ୍ତୃପକ୍ଷ? ହଁ, ମୁଁ ଆସି ଆର ମାସ 21 ଆସି ପହଞ୍ଚିଲି, ପହଞ୍ଚିକି କହିଲେ ଆମକୁ ଦରଖାସ୍ତ ଦିଅ, ଚେକ୍ କଲା ମୋର 84,001 କମ୍ ଅଛି, ତେଣୁ ମୁଁ ତାଙ୍କୁ କହିଲେ ଦରଖାସ୍ତ ଦିଅ, ମାନେ ଦରଖାସ୍ତ ଦେଲି। ଦରଖାସ୍ତ ଦେଇ ସେଇଦିନଠୁ ଆଜ୍ଞା ନିକି ଭାଇ ମୁଁ ଜଣେ ପୋରେଇଥିବା ବ୍ରାହ୍ମଣ ସଦାବେଳେ ଏଠିକି ଦେଉଛି, ଆଜି କହିବୁ କାଲି କହିବୁ ପହରଦିନ କହିବୁ ଏଇଆ କହିକି କାଲି ଆସିଥିଲି, କହିଲେ ତୁମର ଯାଇଛି ଚେକିଂ ଇଏ ଅଡିଟ୍ ହେଇକି ଯାଇଛି। ସେ କେବେ ବ୍ୟାଙ୍କର କାହାକୁ ଦେଖା କରିଥିଲି? ମ୍ୟାନେଜରଙ୍କୁ। ମ୍ୟାନେଜର କ'ଣ ଏଇ କଥା କହିଲେ? ହଁ, ଆଜିକାଲି କହିକି ଆପଣଙ୍କୁ ସମୟ ବିତାଉଛନ୍ତି? ସମୟ କିଛି ନାହିଁ। ଏଇଆ ନିବେଦନ କ'ଣ ରଖିବେ? ପ୍ରଥମେ ଯେ 15 ଭିତରେ ଆମର ଏଇଟା ଇଏ ହେବ, ମୁଁ ଝିଅ ବାହାଘର ପାଇଁ ରଖିଥିଲି, ଆର ମାସରେ ମୋ ଝିଅ ବାହାଘର କରିବି, ତେଣୁ ମୋ ପଇସାଟା ମୁଁ ପାଇଗଲେ ଉପକୃତ ହେବି। ଯେଉଁଭଳି ଭାବରେ ଜଣେ ମଉସା ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ଝିଅ ବିବାହ ଘର ପାଇଁ ସେ ଏଠାରେ ପଇସା ରଖିଥିଲେ, କିନ୍ତୁ ଯେଉଁ ବ୍ୟାଙ୍କର କର୍ତ୍ତୃପକ୍ଷ ଅଛନ୍ତି, ସେ ମ୍ୟାନେଜରଙ୍କ କଥା ହୁଅନ୍ତୁ କିମ୍ବା ବ୍ୟାଙ୍କର ଯେକୌଣସି କର୍ମଚାରୀ ହୁଅନ୍ତୁ, ତାଙ୍କ ପଇସାକୁ ହେରଫେର କରିଛନ୍ତି, ପାଖାପାଖି 1,00,000 ଉର୍ଦ୍ଧ୍ୱଠୁ ହେରଫେର ହେଇଛି। ଏଥିସହିତ ପାଖାପାଖି କହିବାକୁ ଗଲେ 1,00,000 ଉର୍ଦ୍ଧ୍ୱ ପାଖାପାଖି ଟଙ୍କା ଏଠାରେ ହେରଫେର ହେଇଛି। ଏଥିସହିତ ଆମ ସହିତ ଅଛନ୍ତି ଆଉ ଜଣେ ଆକାଉଣ୍ଟ ଧରି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା ଏବଂ ପଚାରିବା ତାଙ୍କର କେତେ ଟଙ୍କା ହେରଫେର ହେଇଛି ଏବଂ ସେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁ କ'ଣ? ମୋ ନାଁ ପ୍ରସନ୍ନ କୁମାର ବେହେରା। ଏଇ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଥିଲା? ଆଜ୍ଞା। କେତେ ଟଙ୍କା ହେରଫେର ଆପଣଙ୍କର ହେଇଛି, କେତେ ଟଙ୍କା ଥିଲା, କେତେ ଟଙ୍କା ନାହିଁ? ମୋର 52,000 ଥିଲା, ସେଥିରୁ 40,000 ନାହିଁ। ଆଚ୍ଛା, ଆପଣ ଏ ନେଇ ବ୍ୟାଙ୍କକୁ ଜଣାଇ ବ୍ୟାଙ୍କକୁ ଜଣାଇଲୁ, ବ୍ୟାଙ୍କ ବାଲା କହୁଛନ୍ତି ପଇସା ତମ ଆପଣଙ୍କର ଯେଉଁ ପାଇବ କିନ୍ତୁ ଟାଇମ୍ ଲାଗିବ, ଆମେ ସେଇ କଥା ପଚାରୁଛୁ କେବେ ଦେବ, ଗୋଟେ ଟାଇମ୍ ଆମକୁ ଦିଅ ନା, ସେମିତି କିଛି କହିହେବ ନାହିଁ, ମିଳିବ ତୁମର ତ। ଯେଉଁଭଳି ଭାବରେ ବ୍ୟାଙ୍କର ଜମାକାରୀମାନେ ଏଠାରେ ଧାରଣା ଦେଇଛନ୍ତି ଏବଂ ତାଙ୍କୁ ବ୍ୟାଙ୍କର କର୍ତ୍ତୃପକ୍ଷମାନେ ସମୟ ଦେଇଥିଲେ ଏବଂ ସେହି ସମୟ ମଧ୍ୟରେ ତାଙ୍କର ପଇସା ଫେରାଇ ଦେବା ପାଇଁ ମଧ୍ୟ କହିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ସେହି ବ୍ୟାଙ୍କର ଆକାଉଣ୍ଟଧାରୀମାନଙ୍କୁ ପଇସା ଫେରସ୍ତ ହୋଇପାରିଲା ନାହିଁ, ଯାହା ନେଇ ସେମାନେ ଆଜି ସମବାୟ ସମିତି ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ତାଙ୍କର ପଇସା ନ ମିଳିପାରିବ ସେ ପର୍ଯ୍ୟନ୍ତ ତାଙ୍କର ଧାରଣା ଜାରି ରହିବ। ଏଥିସହିତ ତାଙ୍କ ସହିତ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି, ବିଜେପି ମଧ୍ୟ ତାଙ୍କ ସହିତ ଧାରଣା ଦେଉଛି। ଯେପର୍ଯ୍ୟନ୍ତ କୃଷକ ସମବାୟ ସମିତିର ସଞ୍ଚୟ ଖାତାରେ ଯେଉଁମାନେ ଆକାଉଣ୍ଟ ଖୋଲିଛନ୍ତି ସେମାନଙ୍କୁ ଯେପର୍ଯ୍ୟନ୍ତ ତାଙ୍କର ପଇସା ମିଳିପାରିନାହିଁ ସେ ପର୍ଯ୍ୟନ୍ତ ସେମାନେ ଏଭଳି ଧାରଣା ଦେବେ ଏବଂ ଲୋକମାନଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ସେମାନେ ଏଠାରେ ଏମିତି ଧାରଣା ଦେବେ ବୋଲି ସୂଚନା ଦେଇଛନ୍ତି। କଟକ କନ୍ଦ୍ରପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ତାପସ ଦାସ, ଅର୍ଗସ୍ ନ୍ୟୁଜ୍। ଦିଲୀପ ମଲ୍ଲିକ,
ଇଏ କନ୍ଦରପୁର କୃଷି ସମବାୟ ସମିତି ଏକ ଆଦର୍ଶ ସମବାୟ ସମିତି ମିନି ବ୍ୟାଙ୍କ ଅଛି। ଏ ମିନି ବ୍ୟାଙ୍କରେ 78,53,000 ଉର୍ଦ୍ଧ ଏ ପର୍ଯ୍ୟନ୍ତ ତଦନ୍ତରୁ ଆସିଛି, କିନ୍ତୁ ଆହୁରି ତଦନ୍ତ ହେଲେ ମଧ୍ୟ ଆହୁରି ଅଧିକ ବାହାରିବ। ସାର୍, ଯାହା ଖବର ଅଛି ମାସକ ପୂର୍ବରୁ ବିଜେପିର କର୍ମୀମାନେ ବ୍ୟାଙ୍କର କର୍ତ୍ତୃପକ୍ଷଙ୍କୁ ଦେଖା କରିଥିଲେ ଏବଂ ସେମାନେ ଯାହା ସୂଚନା ଦେଇଥିଲେ ମାସେ ଭିତରେ ଏଠି ସ୍ଥାନୀୟ କର୍ତ୍ତୃପକ୍ଷକୁ ତ ବିଜେପିର କାର୍ଯ୍ୟକର୍ତ୍ତା ଏବଂ ଆମର ମଣ୍ଡଳ ଟିମ୍ ଏମାନେ ସବୁ ଦେଖା କରିଥିଲେ, କିନ୍ତୁ ଆମେ ଏକ ଟିମ୍ ମଧ୍ୟ ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ଯାଇକରି ରାଜ୍ୟ ସମବାୟ ନିବନ୍ଧକଙ୍କୁ ମଧ୍ୟ ଆମେ ଭୁବନେଶ୍ୱରରେ ଭେଟିଥିଲୁ ଏବଂ ତାଙ୍କୁ ଗତ 23-9 ଆମେ ଭେଟିଥିଲୁ ଏବଂ ତାଙ୍କୁ 30 ଦିନ ସମୟ ଦେଇଥିଲୁ। ସେ ବି ମଧ୍ୟ 30 ଦିନ ସମୟ ଦେଇଥିଲେ ଆମେ ଏକଥା କରିବୁ ବୋଲି ଆମର ଦାବି ହେଉଛି ଯେ ସମସ୍ତ ଯେଉଁ ଜମାକାରୀ ତାଙ୍କ ଯେଉଁ ଅର୍ଥକୁ ହରିଲୁଟ୍ କରାଯାଇଛି ତାଙ୍କୁ ଫେରସ୍ତ କରାଯାଉ। ଗରିବ ଲୋକ, ଗରିବ ଚାଷୀ ଏବଂ କିଏ ଜମି ବିକିକିରି କିଏ ଚାଷ କରିକିରି ନିଜର ପରିବାରର ଭବିଷ୍ୟତ ପାଇଁ ରଖିଥିଲେ ତାଙ୍କ ଅର୍ଥକୁ ଫେରାଇ ଦିଆଯାଉ। ଏବଂ ଦ୍ୱିତୀୟ କଥା ହେଉଛି ଏଥିରେ ସମ୍ପୃକ୍ତ ସମସ୍ତଙ୍କୁ ମାନେ ତଦନ୍ତ ପରିସମୃକ୍ତ କରାଯାଇକି କଠୋରରୁ କଠୋର ଦଣ୍ଡବିଧାନ କରାଯାଉ। ଠିକ୍ ଅଛି, ଥ୍ୟାଙ୍କ ୟୁ ସାର୍। ଗୋକୁଲ ଚନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ବିଜେପି ଉପସଭାପତି। ଆଜ୍ଞା, କ'ଣ କହିବେ ଯେଉଁ ଆକାଉଣ୍ଟଧାରୀମାନେ ରହିଛନ୍ତି ତାଙ୍କର କିଏ ଝିଅ ବିବାହ ପାଇଁ ରଖିଥିଲା, କିଏ ଚାଷ କାର୍ଯ୍ୟ ପାଇଁ ରଖିଥିଲା ପଇସା, କିଏ ଘର କାମ ପାଇଁ ପଇସା ରଖିଥିଲା, କିନ୍ତୁ ଯେ ମୁହୂର୍ତ୍ତେ ପଇସା ଆସିଲେ ଦେଖିଲ ତାଙ୍କ ଆକାଉଣ୍ଟରେ ପଇସା ନାହିଁ। ଗରିବ ଚାଷୀ ଏଠି ଯେ ଭରସା କରି କନ୍ଦରପୁର ସୋସାଇଟିରେ ପଇସା ରଖିଥିଲା ବା ମିନି ବ୍ୟାଙ୍କରେ ପଇସା ରଖିଥିଲା, ସିଏ ବର୍ତ୍ତମାନ ହତାଶ ଅବସ୍ଥାକୁ ଗଲେଣି। କାହିଁକିନା ଯେଉଁଭଳି ଅବସ୍ଥା ସେମାନେ ଆସିକି ବାରମ୍ବାର ଏଠି ସମ୍ପାଦକକୁ ଭେଟୁଛନ୍ତି, ସମ୍ପାଦକଙ୍କ ବ୍ୟବହାର ବି ବର୍ତ୍ତମାନ ସନ୍ଦେହ ଘରେ। ସିଏ ଯେଉଁ ଆକାଉଣ୍ଟ ହୋଲ୍ଡର୍ମାନଙ୍କୁ ବହୁତ କଦର୍ଯ୍ୟ ବ୍ୟବହାର କରିବା ଆରମ୍ଭ କଲେଣି। ଆମେ ଏଠି କିଛି କରିପାରିବୁନି, ଅମ କରିବୁ ସମ କରିବୁ, କିନ୍ତୁ ଜମାକାରୀ ଯେଉଁମାନେ ଅର୍ଥ ରଖିଥିଲେ ବର୍ତ୍ତମାନ ସେମାନେ ହତାଶ ହେବାକୁ ବସିଲେଣି। ଯଦି ଏଇଭଳି ଅବସ୍ଥା ଲାଗି ରହେ ହୁଏତ ଆଗକୁ କ'ଣ ଯେ ଘଟଣା ସୃଷ୍ଟି ହେବ ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ବିଜେପି ଦାବି ରଖୁଛି ତୁରନ୍ତ ଏ 15 ଦିନ ଭିତରେ ଏ ଜମାକାରୀଙ୍କୁ ଅର୍ଥ ଫେରାଯାଉ। ଯଦି ଜମାକାରୀଙ୍କୁ ଅର୍ଥ ଫେରାଇ ନଦିଆଯିବ ତାହେଲେ ଆଗାମୀ ଦିନରେ ବିଜେପି ବ୍ୟାପକ ଭାବରେ ଏ ଆନ୍ଦୋଳନ କରିବ ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ୟାକୁ ଗୋଟେ ବଡ଼ ଇସ୍ୟୁ କରିବ। ସୋସାଇଟିର ସମସ୍ତ କର୍ମଚାରୀ ପ୍ରାୟ ଯାହା ଅନୁମାନ କରୁଛି, ଯେଉଁମାନେ ତଦନ୍ତକାରୀ ଅଫିସର ଏଠିକି ଆସିଥିଲେ ଆମେ ତାଙ୍କୁ ଭେଟିଥିଲୁ, ସେମାନେ ଯାହା କହିବା କଥା ଏଥିରେ ସମସ୍ତେ ମୂଳରୁ ଡାଳ ସମସ୍ତେ ସମ୍ପୃକ୍ତ ଅଛନ୍ତି। ତେଣୁ ଖାଲି ଜଣେ ଏଠି କ୍ୟାସିୟର ଯେ ହଡ଼ପ କରିଛି ସେଥିରେ କଥା ନୁହଁ, ସମ୍ପାଦକ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଯେଉଁମାନେ ତଦନ୍ତକାରୀ ଅଫିସର ଆସିଥିଲେ ସିଏ ବି କହୁଛନ୍ତି ଯେ ସମ୍ପାଦକ ଏଥିରୁ ଖସି ଯାଇପାରିବେନି, ମ୍ୟାନେଜର ମଧ୍ୟ ଏଠୁ ଖସି ଯାଇପାରିବେନି। ସୂଚନା ଅଛି ଜମାକାରୀମାନେ ବ୍ୟାଙ୍କରେ ମଧ୍ୟ ଅଭିଯୋଗ କରିଥିଲେ, ସାର୍ ଅଭିଯୋଗର ସାର୍ ଜମାକାରୀମାନେ ବ୍ୟାଙ୍କରେ ଅଭିଯୋଗ କରିଛନ୍ତି ଏବଂ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। କନ୍ଦରପୁର ଥାନା 226/2021 ଗୋଟେ କେସ୍ ରୁଜୁ କରିଛି, କିନ୍ତୁ ତଦନ୍ତ ବିଲକୁଲ ଆଜି ପର୍ଯ୍ୟନ୍ତ କନ୍ଦରପୁର ଥାନା କଲା ନାହିଁ, କିମ୍ବା ଯେଉଁମାନେ ଦୋଷୀ ଯେଉଁ କ୍ୟାସିୟର ବର୍ତ୍ତମାନ ଫେରାର ଅଛନ୍ତି ବୋଲି ଅଇକା ଶୁଣିବାକୁ ମିଳୁଛି, ବର୍ତ୍ତମାନ ତାକୁ କେମିତି ଖୋଜିବ ସେଥିପାଇଁ ଚିନ୍ତାରେ ବର୍ତ୍ତମାନ କନ୍ଦରପୁର ଥାନା। ତେଣୁକରି ଏଠି ସନ୍ଦେହ ସୃଷ୍ଟି ହେଇଛି, ଜମାକାରୀ କେମିତି ତାଙ୍କର ଅର୍ଥ ଫେରି ପାଇବେ। ସାର୍, ଆପଣଙ୍କ ନାଁ? ଅରୁଣ କୁମାର ଲେଙ୍କା। ସାର୍, ଆପଣ କେତେ ଟଙ୍କା ବ୍ୟାଙ୍କରେ ଫିକ୍ସ ରଖିଥିଲେ? ମୋର 170,000 ଫିକ୍ସ ଥିଲା, ସେ ଫିକ୍ସ ଭାଙ୍ଗିକିନି ମୁଁ ତାକୁ ମୋ ଆକାଉଣ୍ଟକୁ ଆଣିବାକୁ ଇଏ କରିଥିଲି। ସେ ପରବର୍ତ୍ତୀ ଇଏରେ ମୋ ପାସ୍ବୁକ୍ରେ ଠିକ୍ ଅଛି, କିନ୍ତୁ ଲେଜର୍ରେ ପଇସା ନାହିଁ। ସେ 70,000 ବର୍ତ୍ତମାନ ସେଥିରୁ ବ୍ୟାଙ୍କ କର୍ମଚାରୀ କି ଆଜ୍ଞା ଲେଖିଛି ଦେଇଛି, ଏଠି ମୁଁ ବି ଆପ୍ଲିକେସନ୍ ଦେଇଥିଲି, ସେ ତ ମାସେ ହେଲାଣି ଏମିତି ଆମକୁ ସବୁଦିନେ କହୁଛନ୍ତି, ଆମେ ଲେଖିକି ଦେଇଛୁ, ଆସିଥିଲେ ଅଡିଟ୍ ହେଇଛି ଦେଖିଛନ୍ତି ପଇସା ମିଳିବ, କିନ୍ତୁ ସରକାରୀ ଘର କଥା 2 ମାସ ଲାଗିପାରେ 4 ମାସ ଲାଗିପାରେ, କିନ୍ତୁ ନିର୍ଭର ପ୍ରତିଶ୍ରୁତି ଦେଉ। ଥାନାରେ ଅଭିଯୋଗ କରିଥିଲୁ, ଥାନାବାଲା କହିଲେ ଆମେ ତ ତଦନ୍ତ ଇଏ କରିକିରି ସେ ପିଲାକୁ ଖୋଜୁଛୁ ପାଉନୁ, ମାସେ ହେଲାଣି ସେମାନେ ପାଉନାହାନ୍ତି। ଚରଣ ମହାଳି, ଲକ୍ଷ 24,77 ଏବେ 17,00 ନାହିଁ ଲେଜର୍ରେ, ମାତ୍ର 7,000 ଅଛି ବୋଲି କହୁଛନ୍ତି। ଆମର ସୁଧ ପ୍ଲସ୍ ସୁଧ ମୋର 15,000 ହେବ, 2 ବର୍ଷର ସୁଧ ଆକାଉଣ୍ଟରୁ ଆସିନାହିଁ। ହଁ, ଲେଖିଦେଇଥିଲି ମ୍ୟାନେଜରଙ୍କୁ, ମ୍ୟାନେଜର ଇସ୍ୟୁ କରି ମୋତେ କପି ଦେଇଛନ୍ତି, ଥାନାକୁ ଯାଇ ମିଳିତ ହେବାର ସବୁ ଭେଟିକି କହିଥିଲୁ, ଥାନାବାଲା କହିଲା ସେ ଲୋକ ତ ଆସାମି ନାହିଁ ଘରେ, ଆମେ କ'ଣ କରିବୁ।
ଆମେ ଯାଇ ଫେରିକି ଆଇଲୁଣୁ। ଏଠି ସମ୍ପୃକ୍ତି ହେରଫେର କଥା କ'ଣ? ଏଠି ଗୋଟେ ଜଣେ ଅଛନ୍ତି ମ୍ୟାନେଜର ଯେ ତାଙ୍କ ଶହେ ଆନୁମାନିକ 105 ବର୍ଷରୁ ଅଧିକ ହେବ, ସିଏ ତ ଯୋଗ୍ୟ ନୁହେଁ। ତାକୁ ବେକାର ଯୁବକ ବହୁତ ବୁଲୁଛନ୍ତି, ତାଙ୍କୁ କାହିଁ ସେ ଜାଗା ପୋଷ୍ଟରେ ରଖାଯାଇଛି? ତାଙ୍କୁ ତୁରନ୍ତ ହଟାଯାଉ, ତାଙ୍କ ଜାଗାରେ ନୂତନ ଲୋକକୁ ନିଯୁକ୍ତି ଦିଆଯାଉ। ଏହା ବ୍ୟତୀତ ଯେଉଁ ଲୋକମାନେ ଆଧିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଏବଂ ଯେଉଁ ଗରିବ ଲୋକମାନଙ୍କ ଯେଉଁ ଅବସ୍ଥା ଟଙ୍କା ଫେରିବା ପାଇଁ ଯେଉଁ ଅସୁବିଧା ଭୋଗୁଛନ୍ତି ତାଙ୍କୁ ତୁରନ୍ତ ଇଏ ପଇସା ଫେରିଦେବେ। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ବିଷୟରେ ତୁରନ୍ତ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ମାଧ୍ୟମରେ ତଦନ୍ତ କରି ଗରିବ ଲୋକମାନେ କେମିତି ତାଙ୍କ ଟଙ୍କା ଫେରିପାରିବେ ସେଥିପାଇଁ ସେ ଯତ୍ନବାନ ହୁଅନ୍ତୁ।